ଏଇନେ ତୋ ଦରମା ଆଉ ଏଇଟା ତୋର। ଆରେ ତମ ସାଲେରୀ 500 ଟଙ୍କା ଲେଖା ବଢେଇଛି, ଏଇ ନିଅ। ହେଲେ ବାବୁ କଣ ପାଇଁ? ଆରେ ବେପାରରେ ମୋର 4 ପଇସା ଲାଭ ହଉଛି, ସେଥିରୁ ମୁଁ 1 ପଇସା ତମକୁ ଦେଇଦେଲି। ଏଥିରେ ଅସୁବିଧା କଣ ରହିଲା? ଧନ୍ୟବାଦ ବାବୁ। ତମେ ତ ଦେଖୁଛ ଆମ ଦୋକାନ ପାଖରେ 2-3ଟା ଦୋକାନ ଆହୁରି ଖୋଲିଗଲାଣି। ଏଇ ମାସ ଠାରୁ ଦରମା ଟିକେ ତମକୁ ମୁଁ କମ ଦେମି, ଟିକେ ଆଡଜଷ୍ଟ କରିଦବ। ମୁଁ ତା କଥା କିଛି କହିପାରିବିନି, ହେଲେ ମୋର ପୁରା ଦରମା ଦରକାର, ନହେଲେ ମତେ ଅନ୍ୟ ଆଡେ ଲୋକ ଡାକୁଛନ୍ତି, ମୁଁ ସେଠିକି ପଳେଇବି। ଆରେ ଚିଣ୍ଟୁ, ସିଏ ତ ପଳେଇଲା, ତୁ ଯଦି ଯିବାକୁ ଚାହୁଁଛୁ ତୁ ବି ପଳା। ନାଇଁ ବାବୁ, ତମେ ମୋର ସବୁ ସୁବିଧା ଅସୁବିଧାରେ ଠିଆ ହେଇଛ। ଆଜି ଯଦି ତମେ ଅସୁବିଧାରେ ପଡିଛ, ତାହେଲେ ମୁଁ ତମକୁ କେମିତି ଛାଡିକି ଯିବି? ଆଜି ସିନା ମୁଁ ଅସୁବିଧାରେ ପଡ଼ିଲି, ହେଲେ ମୁଁ ଗୋଟେ କଥା ଜାଣିଗଲି, କିଏ ମୋର ନିଜର ଆଉ କିଏ ପର।